ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ରେ ରଜ ପାଗ ନା, ଗୋଟେ ପିଠା ନହେଲେ ଗୋଟେ କ'ଣ ମଜା ଆସିବ? ଘରକୁ ଆସିଛି। ଆମ ଘରେ ତିଆରି ହେଇଛି ମଣ୍ଡା ପିଠା, ଯେଉଁଟାକି ଆଳୁ ମଟରରେ ପ୍ରସ୍ତୁତ। ଆଳୁ ମଟର ପୁର ଆପଣମାନେ ଜାଣିଥିବେ ନା, ସେଇଥିରେ ମଣ୍ଡା ପିଠା ପ୍ରସ୍ତୁତ ହେଇଛି। ଆମର ଛେନା ନଡ଼ିଆରେ କଲେ ଆମେ ଟିକେ ଖାଇବାକୁ ଟିକେ ନାରାଜ, ସେଥିପାଇଁ ଆମେ ଆଳୁ ମଟର ପିଠା ଖାଉ। ଆପଣମାନଙ୍କୁ କେମିତି ଲାଗିବ ସେଇଟା କମେଣ୍ଟ କରି ନିହାତି ଜଣାଇବେ। ଆଉ ଆପଣମାନେ ଘରେ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଆଉ ନିଜେ ବି ଖାଆନ୍ତୁ ରଜରେ। ପ୍ରଥମେ ଆଳୁ ମଟରକୁ ସିଝେଇ ଦେଲା ମୋ ବୋଉ। ସିଝେଇକି ଆମେ ଚୋପା ଫୋପା ଛଡ଼େଇ ଦେଲୁ। ଚୋପା ଫୋପା ଛଡ଼େଇ ସାରିଲା ବେଳକୁ ମୋ ବୋଉ ତାରା ପଳେଇ ଆସିଲା ଚୁଲି ପାଖକୁ ଆଣ ଜନ୍ତିବା ପାଇଁ। ଆଗେ ପାଣି ବସେଇ ଦେଲା, ପାଣିରେ ଟିକେ ଲୁଣ ପକାଇ ଦେଲା ସ୍ୱାଦ ଅନୁସାରେ, ଯେତିକି ଆପଣମାନେ ପିଠା କରିବେ ଲୁଣ ପକାଇ ଦେବେ। ତାପରେ ଯେମିତି ଆଣ ଜନ୍ତନ୍ତି, ପାଣି ଫୁଟିଲା ପରେ ଦୁଇଟା ଚୁନାକୁ ଦେଇକି ତାକୁ କ'ଣ କରିବେ? ଗୋଳେଇବା ଉପରେ ଲାଗିବେ। ଗୋଳେଇକି ତାକୁ ଆଣଟା ଆଗେ ପ୍ରସ୍ତୁତ କରିଦେବେ, ଚକଟାଟା। ଆଗେ ଯେମିତି ଡୋଟା ପ୍ରସ୍ତୁତ ହେଇଯିବ, ଡୋଟା ପ୍ରସ୍ତୁତ ହେଇଗଲା ପରେ ତାକୁ କ'ଣ କରିବେ? ହେଇ ଗୋଳେଇଲା ମୋ ବୋଉ ତାର। ଗୋଳେଇକି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ, ଦେଖନ୍ତୁ କେମିତି କ'ଣ ସେ ଜନ୍ତି ପକାଉଛି। ଚଟୁରେ ଜନ୍ତନ୍ତି ନା ଆଗରେ ଚୁଲିରେ କଲେ, ଚଟୁରେ ଜନ୍ତନ୍ତି, ସେଇଟା ଆମର ଏବେ ଚାଲିଛି। ତ ଜନ୍ତି ସାରିଲା ପରେ ମୋତେ ସେ ଧରେଇ ଦେଲା, କହିଲା ନେଇଯା ଚାଣାଟାକୁ ସେପଟରେ ଥଣ୍ଡା କରିଦେବୁ। ତ ମୁଁ ସେପଟରେ ଥଣ୍ଡା କରିବା କାମରେ ଲାଗିଗଲି। ମୋ ବୋଉ ତାର ଏପଟେ ପୁର ପ୍ରସ୍ତୁତ କରିଦେଲା। ପୁରରେ ପ୍ରଥମେ ତେଲ ପକାଇଲା, ତେଲରେ ଟିକେ ଚିନି ଦେଲା, ଫୁଟଣ ପକାଇଲା, ଚିନି ପକାଇଲା। ଚିନିଟା କ'ଣ କଲର୍ ଆସିବ, କଲର୍ ହିସାବରେ ଚିନି ଟିକେ ଦେଲେ ଟିକେ ଭଲ ଲାଗେ। ଚିନି ପରେ ପିଆଜ ପକାଇଲା। ପୁଣି ଟିକେ ତେଲ ପକାଇକି ମସଲା ଯାହା ବାଟା ହେଇକି ରହିଥିଲା, ଅଦା, ରସୁଣ, ଲଙ୍କା ସବୁ ଦିଆହେଲା। ତା ଦେହରେ ପୁଣି ଗରମ ମସଲା, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ସବୁ ପକାଇକି ତାପରେ ଆଳୁ ମଟର ଯେଉଁ ସିଝା ହେଇକି ଛଡ଼ା ହେଇକି ରହିଥିଲା ତାକୁ ପକାଇକି ଟିକେ ଗୋଳେଇ ଦେଲା ଭଲ ମଜାରେ। ଗୋଳେଇକି ଟିକେ କଷି ପକାଇଲା ଭଲ ମଜାରେ। ନ କଷିଲେ ଆଳୁ ମଟରଟା ଯଦି କଷା ନ ହେବ, ସେ ପୁରଟା ସେତେ ବାଗ ଲାଗିବନି। ଯେମିତିକା ଲାଗିବା କଥା ପୁରଟା ଆଉ ଲାଗିବନି। ଆପଣମାନେ ଯେତେ କଷିବେ ନା, ଦେଖିବେ ତରକାରୀ ଫରକାରୀ ଯାହା ବି କରନ୍ତୁ, ଆପଣମାନେ ଯେତେ କଷିବେ ସେତେ ଭଲ ଲାଗିବ ଆପଣଙ୍କୁ। ଯେଉଁ ତରକାରୀ ବି ହେବ, ଆପଣମାନେ ଜାଣିଥିବେ, ଯେତେ କଷିବେ ତରକାରୀ ସେତେ ଭଲ। ସେଥିପାଇଁ ପୁରକୁ ଯେତେ ଭଲ ଭାବରେ କଷିବେ। ଦେଖନ୍ତୁ, ଯେତେବେଳେ ଓଜରା ହେଇଥିଲା କେମିତି ହେଇଥିଲା, ଏବେ ଦେଖନ୍ତୁ ପୁରଟା ଯେତେବେଳେ ପ୍ରସ୍ତୁତ ହେଇସାରିଲାଣି କେମିତି। ଏପଟରେ ପୁର ପ୍ରସ୍ତୁତ ହେଇସାରିଲା, ଧଣିଆ ପତ୍ର ଟିକେ ପକାଇଦେଲୁ ପୁରରେ। ତାପରେ ପୁର ଓହ୍ଲେଇ ନେଇଗଲୁ। ପୁରକୁ ଓହ୍ଲେଇ ନେଇକି ସେପଟରେ ମୁଁ ଆଣକୁ ଥଣ୍ଡା କରିଦେଇଥିଲି, ତାକୁ ଚକଡ଼ିଆ କାମରେ ଲାଗିଗଲି। ଚକଡ଼ିକି ପିଠା ଗଢ଼ିବା କାମରେ ଲାଗିଗଲି। ମୋ ବୋଉ ସେଠୁ ପୁର ନେଇକି ଥୁଆଇଦେଲା, ମୁଁ ସେଠୁ ପିଠା ଗଢ଼ିଦେଲି। ଆପଣମାନେ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଚକଡ଼ିକି ତାକୁ ସୁନ୍ଦର ସୁନ୍ଦର ପିଠାରେ ପରିଣତ କରିଦେଉଛି। ପିଠା ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୁଁ ପିଠା ଗଢ଼ା ତ ପିଠା ଗଢ଼ି ସାରିଲା ପରେ ସବୁକୁ ନେଇକି ଚୁଲିରେ ଆଗେ ଇଏ ପିଠା ବସେଇ ଦେଲୁ ଚୁଲିରେ। ଚୁଲିରେ ବସେଇ ସାରିଲା ପରେ ତାକୁ ଇଟିଲି ଛାଞ୍ଚରେ ପାଣି ଦେଇକି, ଇଟିଲି ଛାଞ୍ଚ ମୋ ମନେ ପଡ଼ିଲାନି, ସେଥିପାଇଁ ମୁଁ ଭାବୁଛି କ'ଣ କରିବି। ପାଣି ଦେଇକି ବସେଇ ସାରିଲା ପରେ ଆଉ କ'ଣ କଲି? ତାପରେ ଯେଉଁ ବାସନ କୁସନ ବସିଲା, ମୁଁ ତାର ମାଜିବାକୁ ଲାଗିଗଲା। ମୁଁ ଯେଉଁ ଟିକେ ଆମ ଗଛ ଆଡ଼କୁ ଟିକେ କ୍ୟାମେରାଟାକୁ ବୁଲେଇ ଦେଇକି ଚାଲିଲି ବୁଲିବା ପାଇଁ। ପିଠା ହେଇସାରିଲେ ଆସିକି ଖାଇବୁ ଆମେ। ସେଠୁ ରାତିରେ ପିଠା ହେଇସାରିଲା, ଟିକେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ଦେଇକି ଆସିକି ବସିଗଲୁ ପିଠା ପାଖରେ, ପିଠାକୁ ଖାଇଲୁ। ଆଉ ପିଠାଟା କି ସୁନ୍ଦର ଥିଲା! ଆପଣମାନେ ବି ଏ ପିଠା ଘରେ କରନ୍ତୁ ଆଉ ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଦେବେ ପିଠା ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୋ ପିଠାଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ପିଠା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ରହିଲି, ଜୟ ଜଗନ୍ନାଥ, thank you.